ସିରିଜ୍ ଜିତିଲା ଭାରତ। ଆଜି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଟି20 ସିରିଜର ଚତୁର୍ଥ ମ୍ୟାଚରେ 15 ରନରେ ଇଂଲଣ୍ଡକୁ ହରାଇଲା। ଭାରତ ବର୍ତ୍ତମାନ ଏହି ସିରିଜରେ 2-1ରେ ଆଗୁଆ ଅଛି। ପୁଣେରେ ଖେଳାଯାଇଥିବା ମ୍ୟାଚରେ ଟିମ୍ ଇଣ୍ଡିଆ ଇଂଲଣ୍ଡକୁ 15 ରନରେ ପରାସ୍ତ କରିଛି। ଏହି ମ୍ୟାଚ୍ ବହୁତ ରୋମାଞ୍ଚକର ଥିଲା ଏବଂ ଶେଷ ଓଭର ପର୍ଯ୍ୟନ୍ତ ସସ୍ପେନ୍ସ ଲାଗି ରହିଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ 182 ରନ୍ ଟାର୍ଗେଟ୍ ଦେଇଥିଲା। ଜବାବରେ ଇଂଲଣ୍ଡ ମାତ୍ର 166 ରନ୍ କରିବା ସମ୍ଭବ ହୋଇଥିଲା। ତେବେ ଆଜି ଭାରତ ବୋଲରଙ୍କ ବଳରେ ଏହି ମ୍ୟାଚ୍ ଜିତିଛି। ପୁଣେରେ ବିଜୟ ସହିତ ଟିମ୍ ଇଣ୍ଡିଆ ସିରିଜରେ ଏକ ଅପ୍ରତିଦ୍ୱନ୍ଦ୍ୱୀ ଅଗ୍ରଣୀ ହାସଲ କରିଛି। ପୁଣେରେ ଖେଳାଯାଇଥିବା ମ୍ୟାଚରେ ହର୍ଷିତ ରାଣା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ 3ଟି ୱିକେଟ୍ ନେଇଥିଲା ବେଳେ ରବି ବିଷ୍ଣୋଇ ମଧ୍ୟ 3 ୱିକେଟ୍ ନେଇଥିଲେ। ସେ 4 ଓଭରରେ 38 ରନ୍ ଦେଇଥିଲେ। ବରୁଣ ଚକ୍ରବର୍ତ୍ତୀ ମଧ୍ୟ 4 ଓଭରରେ 8 ରନ୍ ଦେଇ 2ଟି ୱିକେଟ୍ ନେଇଥିଲେ। ହର୍ଷଦୀପ ସିଂଙ୍କୁ ଗୋଟିଏ ୱିକେଟ୍ ମିଳିଥିଲା।